ମୁଁ କହିବାକୁ ଚାହେଁ ଯେ ବାୟାବା ଆପଣମାନେ ଜାଣିଛନ୍ତି ଯେ ସେ ତାଙ୍କର ଘର ଜନ୍ମ ହେଉଛି କେରଳାଗଡ଼ରେ ଏବଂ ରାଜନଗର ମାଟିରେ। ସେ କିଛି ଦିନ ପରେ ସନ୍ନ୍ୟାସ ହୋଇଯାଇଥିଲେ ଏବଂ ସାରା ଭାରତ ବର୍ଷରେ ତାଙ୍କର ସେ ଧର୍ମ ପ୍ରଚାର କରିଥିଲେ। ସନାତନ ଧର୍ମର ସେ ଜଣେ ପ୍ରଚାରକ ଥିଲେ। ଆଜି ତାଙ୍କର ଯେ ଧର୍ମପତ୍ନୀ କମଳା ଦେବୀଙ୍କର ହେଉଛି ତାଙ୍କର ମହାପ୍ରାଣ ଦିବସ। ତେଣୁ ବହୁ ଲୋକ ଆପଣଙ୍କର କଟକ ଭୁବନେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠିକି ଆସୁଛନ୍ତି। ଆଜି ଗୋଟେ ମହା ସମାରୋହରେ ଏଠି ତାଙ୍କ ଉତ୍ସବ ପାଳନ ହେଉଛି। ମୁଁ କହିବାକୁ ଚାହେଁ ଯେ ବାୟାବା ଯେଉଁ ଧର୍ମ ପ୍ରଚାର କରିଥିଲେ ତାର ଗୋଟେ ମୁଖ୍ୟ ମାହାତ୍ମ୍ୟ ଥିଲା ଯେ ଆପଣଙ୍କ ହରିବୋଲ ତାଙ୍କର ହେଉଛି ଯେ ରାମ ନାମ ସତ୍ୟ, ଯେମିତି ହରିନାମ ସତ୍ୟ, ସେଇଭଳି ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ, ଇଏ ହେଉଛି ତାଙ୍କର ଗୋଟେ ମହାମନ୍ତ୍ର ଥିଲା ବାବାଙ୍କର। ବାବା ଅତ୍ୟନ୍ତ ଦିଗ୍ଦର୍ଶନ ଥିଲା। ସେ ଜାଣିପାରୁଥିଲେ ସବୁ ଘଟଣା ଆଗକୁ ଯେକୌଣସି ଅଲୌକିକ ଘଟଣା ଘଟିବାକୁ ଯାଉଥିଲା ସେ ବହୁତ କହିଦେଉଥିଲେ ସେ ଘଟଣାଟାକୁ ଆଗରୁ, ଏବଂ କେଉଁ ଲୋକ କେଉଁ କାମରେ ଆସୁଛି ତାହା ବି ସେ କହିଦେଉଥିଲେ। ଆଉ ତା ସହିତ ସେ ତାଙ୍କର ଗୋଟେ ଏତେ ମାନେ ଆପଣ ଦେଖିବେ, ଆପଣ ଯେତେ ଯିବେ ଆପଣଙ୍କର ବୃନ୍ଦାବନ ଯିବେ, କାଶୀ ଯିବେ, ଆଉ ଇଣ୍ଡିଆ ଭିତରେ ଯେଉଁ ଜାଗା ଅଛି ସବୁ, ଆପଣ ରାଉରକେଲା ଯାଆନ୍ତୁ, ଓଡ଼ିଶା ଭିତରେ ଆପଣଙ୍କର ଭୁବନେଶ୍ୱର, ପୁରୀ, ଆପଣ ଚାରିଆଡ଼େ ଦେଖିବେ ତାଙ୍କର ମଠ ମନ୍ଦିର ରହିଛି, ଯେଉଁଠି ସେ ଜଣେ ଜଗନ୍ନାଥ ମନ୍ଦିର ବି ତାଙ୍କର ଫଟୋ ରହିଛି। ଆପଣ ଯିଏ ଜଗନ୍ନାଥ ମନ୍ଦିର ଯିବେ, ତେଣୁ ସେ ଗୋଟେ କହୁଥିଲେ ମଣିଷ ଆମେ ଯେତେ ଦିନ ବଞ୍ଚିତ ସମସ୍ତେ ଗୋଟେ ଧର୍ମରେ ଅନୁପ୍ରାଣିତ ହେବା ଦରକାର ଏବଂ ସନାତନ ଧର୍ମ ହେଉଛି ମୁଖ୍ୟ। ତେଣୁ ତାଙ୍କର ହଜାର ହଜାର ଭକ୍ତ ଅଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁଠି ତାଙ୍କର ଗୋଟେ ଅନ୍ନପୂର୍ଣ୍ଣା ସାଧକ ସେ ଥିଲେ, ଆଉ ଯେତିକି ଆପଣଙ୍କର ରାନ୍ଧିଲେ ବି ପ୍ରାୟ ହଜାର ହଜାର ଲୋକ ସେଠି ଖାଉଥିଲେ ଏବଂ ଖାଇବା ପିଇବା ସରୁନଥିଲା। ତାଙ୍କର କେହି ସେ ନିଜେ ହେଉଛନ୍ତି ଜଣେ ସାଧୁ, ସମସ୍ତେ ହେଉଛନ୍ତି ତାଙ୍କର ହେଉଛନ୍ତି ଭକ୍ତ। ଯେକୌଣସି ଭକ୍ତ ଆସିବେ ସିଏ ତାଙ୍କର ପୂଜା ଅର୍ଚ୍ଚନା କରିବେ। ଏଠି କୌଣସି ଅନ୍ୟମାନଙ୍କର କିଛି ଆଧିପତ୍ୟ ନାହିଁ, କେବଳ ତାଙ୍କର ଯେ ଭକ୍ତମାନେ ଅଛନ୍ତି ତାଙ୍କୁ ନେଇ କେବଳ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ମଠରେ ବି ଆପଣ ଦେଖିବେ ଯେଉଁ ଜାଗାରେ ସବୁ ମଠ ହେଇଛି ସେଠି କିଛି ସମ୍ପତ୍ତି ରହିଛି, ତାକୁ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ମୁଁ କହିବାକୁ ଚାହେଁ ଯେ ସରକାରଙ୍କର ଯେଉଁ ଅନୁଦାନ ଅଛି ଟ୍ରଷ୍ଟି ମାଧ୍ୟମରେ ସେ ବି ଯୋଗାଇ ଦେଉଛନ୍ତି। ଆଉ ଯେଉଁଟା ଆପଣଙ୍କର ଅଛି ଭୁବନେଶ୍ୱରରେ, ଆପଣ ଜାଣିବେ ଗୋଟେ ବଡ଼ ଜାଗା ସେଇଟା, ଭୁବନେଶ୍ୱରରେ ବଡ଼ ମନ୍ଦିର, ସେଠି ବହୁ ଦେବାଦେବୀ ଅଛନ୍ତି, ସମସ୍ତଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଉ ବାବାଙ୍କର ବି ଯେଉଁ କାର୍ଯ୍ୟକ୍ରମ ଏଠି ହୁଏ ପ୍ରାୟ ଅନେକ ସମୟ ବର୍ଷର 12 ମାସ କାର୍ଯ୍ୟକ୍ରମ ଲାଗି ରହେ। ଆମର ଏଠି କାକଟପୁର ଏବଂ ଅନ୍ୟ ଜାଗାରେ ମଧ୍ୟ ତାଙ୍କର ମଠ ମନ୍ଦିର ରହିଛି। ଆଉ ତାଙ୍କର ଯେଉଁ ତତ୍ତ୍ୱ ଅଛି, ଯେଉଁ ବାଣୀ ସେ ପ୍ରଚାର କରୁଥିଲେ ଚାରିଆଡ଼େ, ଯେ ମଣିଷ କେମିତି ଆସିଛି, କେମିତି ନିର୍ବାଣ ହେବ ଏବଂ କେଉଁ କେଉଁ କାର୍ଯ୍ୟକ୍ରମ ସାରି ପୁଣି ତାକୁ ଯିବାକୁ ପଡ଼ିବ, ଇଏ କଥା ସେ କହୁଥିଲେ। ତେଣୁ ଆମେ ଯେତେ ଲୋକ ଦୁନିଆକୁ ଆଇଛେ ଆମକୁ ଦୁନିଆ ଏଠି ଛାଡ଼ି ଚାଲିଯିବାକୁ ପଡ଼ିବ ଏବଂ ଆମ ସମସ୍ତଙ୍କର ପ୍ରାଣ ହେଉଛି ସମାନ। ଆପଣ ଆମର ସମସ୍ତେ ଆତ୍ମା ହେଉଛି ସମାନ। ଆମେ ଦିନେ ପରମାତ୍ମାରେ ଲୀନ ହୋଇଯିବା। ଆମେ ସମସ୍ତେ ଧର୍ମୀୟ ଭାବନାରେ ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ରହିବା ଦରକାର। ଏହା ତାଙ୍କର ମହାମନ୍ତ୍ର ଥିଲା। ଅଞ୍ଚଳର ବାୟାବା ହେଉଛନ୍ତି ଆମ ଯେ ପୀଠରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ମହାମନ୍ତ୍ର ସମସ୍ତଙ୍କୁ ଜପ କରିବା ପାଇଁ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ ଏ ମନ୍ତ୍ର ପ୍ରଦାନ କରିଥିଲେ। ଆଉ ସେ ଜଣେ କ୍ଷତ୍ରିୟ କୂଳେ ଜନ୍ମ ହୋଇଥିଲେ ମଧ୍ୟ ବ୍ରାହ୍ମଣମାନଙ୍କ ପ୍ରତି ତାଙ୍କର ଅତି ଭକ୍ତି ଥିଲା। ବ୍ରାହ୍ମଣ ସେ ଆଗ ଦେଖି ତାଙ୍କ ପାଖରେ ଯାଇକରି ପହଞ୍ଚିଗଲେ, ସେ ଆଗ ତୁରିଆ ଚିହ୍ନି ନଥିଲେ ମଧ୍ୟ ହାତ ଟେକିକି ନମସ୍କାର କରୁଥିଲେ। ତାଙ୍କ ବିଷୟରେ ଆମକୁ ବିଶେଷ ଜଣା ନଥିଲେ ମଧ୍ୟ ପିଲାବେଳେ ତାଙ୍କ ସହିତ ଆମେ ତ ମିଶିନୁ କି ଜାଣିନୁ, ଯାହା ଶୁଣିବା କଥା। ଆଉ ସେ ଅନ୍ନପୂର୍ଣ୍ଣା ସାଧକ ଥିଲେ, ଯେଉଁଠି ତାଙ୍କର ଏଇ ଯେଉଁ ଫଙ୍କସନ୍ ମାନଙ୍କରେ, ଯେଉଁ ଉତ୍ସବ ମାନଙ୍କରେ ଯିଏ ଆସନ୍ତି କେହି ସେଠି ଫେରନ୍ତି ନାହିଁ। ଆଉ ଆମ ଏ ଅଞ୍ଚଳର ଲୋକମାନଙ୍କର ମଧ୍ୟ ସବୁବେଳେ ସାହାଯ୍ୟ ସହଯୋଗ ରହିଛି। ଏଠି ଭିକ୍ଷା ହେଉଛି, ପ୍ରତି ମାସରେ ଯାଇକରି ପ୍ରତି ଗ୍ରାମରୁ ଭିକ୍ଷା କରୁଛନ୍ତି। ବାବା କହୁଥିଲେ ଭିକ୍ଷା କରି ଅନୁଷ୍ଠାନ ଚଳା, ତାଙ୍କର ଏଇଟା ହେଉଛି ମୁଖ୍ୟ। ତୁମେ ନାମ ସଂକୀର୍ତ୍ତନ କର ଏବଂ ଭିକ୍ଷା କରିକିରି ଅନୁଷ୍ଠାନ ଚଳା, ଏହା ହେଉଛି କର୍ମ କର, କର୍ମ କରିନ ଫଳ ପାଇ ପ୍ରାଣିତା ଅବଶ୍ୟ ମୁଞ୍ଜେଇ, ଏହା ହେଉଛି ତାଙ୍କର ମୁଖ୍ୟ ବାର୍ତ୍ତା ଥିଲା। ଆଉ ନାମ ସଂକୀର୍ତ୍ତନ କରିଥିଲେ। ସମସ୍ତଙ୍କର ତ ପୂଜାପୂଜି କରିବାର ସାମର୍ଥ୍ୟ ନଥାଏ, ସମସ୍ତ ଲୋକମାନଙ୍କ ପାଇଁ ନାମ ସଂକୀର୍ତ୍ତନ କରିପାରିବେ, ଏହା ହେଉଛି ତାଙ୍କର ମୁଖ୍ୟ ଥିଲା। ଆମେ ତାଙ୍କ ସହିତ ଏତେ ମିଶି ନଥିଲେ ମଧ୍ୟ ତାଙ୍କର ଯେତିକି ଆମେ ଶୁଣିଛୁ ତାଙ୍କ ଗୁଣ ଆମେ ବର୍ଣ୍ଣନା କରିପାରିବୁ ନାହିଁ। କେବଳ ମାଆଙ୍କ ସହିତ ଆମେ ଟିକେ ଟିକେ ମିଶିଛୁ। ମା ମଧ୍ୟ ଅତି ଉଦାର ଚରିତ୍ର ଲୋକ ଥିଲେ। ଆଜି ମୁଁ ସେ କଥା କହୁଥିଲି, ଆଜି ଗୋଟିଏ ହେଉଛି ପବିତ୍ର ଦିନ, ଯାହାକି ଆଜି ହେଉଛି ଦେବତାଙ୍କର ଉତ୍ଥାପନ ଦିବସ। ଆଜି ଆଷାଢ଼ ମାସରେ ସେ ଶୟନ କରନ୍ତି ବିଷ୍ଣୁ ଏବଂ ଭାଦ୍ରବ ମାସରେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ଆଜି ତାଙ୍କର ହେଉଛି ଉତ୍ଥାପନ ଦିବସ। ଆଜିର ଉତ୍ଥାପନ ଦିବସରେ ମା ଅନ୍ତର୍ଧ୍ୟାନ ହେଇଛନ୍ତି, ତାଙ୍କର ମହାପ୍ରୟାଣ ଘଟିଛି।
ସେ ଜଣେ ସତୀ ନାରୀ ଥିଲେ ବୋଧେ, କାହିଁକିନା ଆମର ଗୋଟେ ସଂସ୍କୃତିରେ ଶ୍ଲୋକ ଅଛି ସତୀ ଓଜସ୍ୱତି ପ୍ରକୃତ ନିଶ୍ଚଳା ଉମାଂସ ମଭ୍ୟେତି ହୋଆନ୍ତରେ ସୁପି। ଏହା ହେଉଛି ତାଙ୍କ ପାଇଁ ସାର୍ଥକ। ତେଣୁ ଆଜିର ପବିତ୍ର ଦିନରେ ଆଜି ଆମ ରାଜନଗର ଥାନାରୁ ତଥା ବିଭିନ୍ନ ସ୍ଥାନରୁ ବହୁ ଲୋକ ଆସି ସମାଗମ କରିଛନ୍ତି। ଅତି ଶୃଙ୍ଖଳାର ସହିତ ଆଜିର ଅନୁଷ୍ଠାନ ଚାଲିଛି। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ, ଏଇଭଳି ବାବାଙ୍କର ଆଶୀର୍ବାଦ ଥାଉ, କଲ୍ୟାଣ ଥାଉ, ଏ ଅନୁଷ୍ଠାନ ସେଇଭଳି ଭାବରେ ଚାଲିଥାଉ। ଏହା